ବନ୍ଧୁକ ଡିଲ୍ରେ ଆଲବମ ଅଭିନେତା କଟକରେ ଘଟିଛି ଘଟଣା। ବନ୍ଧୁକ ଡିଲ୍ ବେଳେ ଧରା ପଡ଼ିଛନ୍ତି ଚାରି ଅଭିଯୁକ୍ତ। ବାଦାମବାଡ଼ି ଅଞ୍ଚଳରେ ଡିଲ୍ ବେଳେ ଧରିଛି ପୋଲିସ ଅଭିଯୁକ୍ତଙ୍କଠାରୁ ତିନିଟି ବନ୍ଧୁକ ଓ 16ଟି ଗୁଳି ଜବତ ହୋଇଛି। ବନ୍ଧୁକ ଡିଲ୍ରେ ଜଣେ ଆଲବମ ଅଭିନେତା ଥିବା ସୂଚନା ମିଳିଛି। ଅଭିଯୁକ୍ତଙ୍କୁ ଗିରଫ ନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ତେବେ ଦଶହରା ପୂର୍ବରୁ କଟକରେ ଅପରାଧୀ ଦମନ ଅଭିଯାନ ଜାରି ରହିଛି। ବନ୍ଧୁକ ଡିଲ୍ରେ ଆଲବମ ଅଭିନେତା ବନ୍ଧୁକ ଡିଲ୍ ବେଳେ ଧରା ପଡ଼ିଛନ୍ତି ଚାରି ଅଭିଯୁକ୍ତ। ବାଦାମବାଡ଼ି ଅଞ୍ଚଳରେ ଡିଲ୍ ବେଳେ ଧରିଛି ପୋଲିସ ଅଭିଯୁକ୍ତଙ୍କଠାରୁ ତିନିଟି ବନ୍ଧୁକ ଓ 16ଟି ଗୁଳି ଜବତ ହୋଇଛି। ବନ୍ଧୁକ ଡିଲ୍ରେ ଜଣେ ଆଲବମ ଅଭିନେତା ଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଦଶହରା ପୂର୍ବରୁ କମିଶନ ପୋଲିସର ଇଏ ହେଉଛି ଅପରାଧୀ ହଟାଇବା ଅଭିଯାନ ଜାରି ରହିଛି, ଅପରାଧୀ ଦମନ ଅଭିଯାନ। କାରଣ ଆଗକୁ ଯେହେତୁ ପାର୍ବଣ ଋତୁ ଆସୁଛି, ଏହି ସମୟରେ ଅନେକ କିଛି ଘଟଣା ଘଟିଥାଏ। ତେଣୁ ତା ପୂର୍ବରୁ କଟକ ପୋଲିସ ସ୍ପେଶାଲି ଯଦି ଆମେ ଦେଖିବା ତାହେଲେ ଅନେକ ପଦକ୍ଷେପ ନେଉଛନ୍ତି। ସେହି କ୍ରମରେ ଆଜି ବନ୍ଧୁକ ଡିଲ୍ ବେଳେ ଜଣେ ଆଲବମ ଅଭିନେତା ଧରା ପଡ଼ିଛନ୍ତି, ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ପୋଲିସ। ଇମ୍ରାନ ଯୋଡ଼ି ହୋଇଛନ୍ତି ଆମ ସାଥିରେ ଆମ ପ୍ରତିନିଧି। ଇମ୍ରାନ, ଯେଉଁ ଖବର ଆସିଛି କି ଦଶହରା ପୂର୍ବରୁ କଟକ ପୋଲିସର ଯେଉଁ ଅପରାଧୀ ଦମନ ଅଭିଯାନ, ସେହି କ୍ରମରେ ବନ୍ଧୁକ ଡିଲ୍ ବେଳେ ଜଣେ ଆଲବମ ଅଭିନେତା ସମ୍ପୃକ୍ତ ଥିବା ସୂଚନା ମିଳିଛି, କଟକ ଡିସିପି କହିଛନ୍ତି। ଅପଡେଟ୍ କ'ଣ ରହିଛି ଇମ୍ରାନ? ଦେଖନ୍ତୁ ନିଲିମା, ଯେପରି ଭାବରେ ଆପଣ ଜାଣିଥିବେ ଦଶହରା ପୂର୍ବରୁ ବା ପୂଜା ପୂର୍ବରୁ ଆକ୍ସନ ମୋଡ୍ରେ ବର୍ତ୍ତମାନ କମିଶନରେଟ୍ ପୋଲିସ, ଏବଂ ଏଥିପାଇଁ କଟକ ସ୍ତରରେ ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କୁ ବର୍ତ୍ତମାନ ଧରୁଛି। ଏବଂ ସେହି ପରିପ୍ରେକ୍ଷୀରେ ଜିତୁ ରାଉତ ପ୍ରମୋଦ ରାଉତ, ଯିଏକି ଜଣେ ଆଲବମ ଅଭିନେତା, ତାଙ୍କ ସହିତ ତିନି ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ, ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ତାଙ୍କ ପାଖରୁ ପାଖାପାଖି ଚାରୋଟି ବନ୍ଧୁକ ଜବତ ହୋଇଛି, ଷୋହଳ ରାଉଣ୍ଡ ତିନୋଟି କ୍ଷମା କରିବେ, ତିନୋଟି ବନ୍ଧୁକ ଏବଂ ଷୋହଳ ରାଉଣ୍ଡ ଗୁଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ଜିତୁ ରାଉତ ଯିଏ ଅଛନ୍ତି, ଯାହାକୁ ଆଲବମ ଅଭିନେତା କୁହାଯାଉଛି, ତାଙ୍କ ପାଖରେ ହିଁ ବନ୍ଧୁକ ଥିଲା ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ବନ୍ଧୁକ ସପ୍ଲାଏ କରିଥିଲେ ବୋଲି ଯାହାକି ସୂଚନା ବର୍ତ୍ତମାନ ଦେଇଛନ୍ତି କଟକ ଡିସିପି। ଏବଂ ଏମାନେ ଦାଦାପଟି ଆଦାୟ ସହିତ ଲୋକଙ୍କୁ ଧମକ ଚମକ ଦେବା ଭଳି ଅନେକ ସଂଗୀନ ମାମଲାରେ ହେଉଛି ପ୍ରଥମ ଘଟଣା। ନାଇଁ ନିଲମା, ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଏମାନଙ୍କୁ ଧରା ପଡ଼ୁଛନ୍ତି, ଯେହେତୁ ପୂଜା ପୂର୍ବରୁ ଆପଣ ଜାଣିଥିବେ ଅନେକ ଯେଉଁ ଅସାମାଜିକ ତତ୍ପର ରହିଛନ୍ତି, ତାଙ୍କ ଉପରେ ପୂରାପୂରି ଭାବରେ ପୋଲିସ ନଜର ରଖୁଛି। ଏହି ପରିପ୍ରେକ୍ଷୀରେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଥିଲା, କାହା ନାଁରେ 7ଟି ମାମଲା, କାହା ନାଁରେ 8ଟି ମାମଲା, କାହା ନାଁରେ 10ଟି ମାମଲା, ଏଭଳି ଭାବରେ କଟକ ସହରର ବିଭିନ୍ନ ଥାନାମାନଙ୍କରେ ଏମାନଙ୍କ ବିରୁଦ୍ଧରେ ଅନେକ ମାମଲା ମଧ୍ୟ ରହିଥିଲା, ଯେହେତୁ ଏମାନେ ହେଉଛନ୍ତି ପେସାଦାର ଅପରାଧୀ। ଏହି ପରିପ୍ରେକ୍ଷୀରେ ଏମାନଙ୍କ ଉପରେ ପୂରାପୂରି ଭାବରେ ପୋଲିସ ନଜର ରଖିଥିଲା। ଏବଂ ଜିତୁ ରାଉ, ଯିଏକି ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ସେ ଚର୍ଚ୍ଚାରେ ଆସିଥିଲେ, ଯେତେବେଳେ କରୋନା ଲକଡାଉନ ସମୟ ଆରମ୍ଭ ହୋଇଥିଲା, ସେ ଚିକେନ ବ୍ୟବସାୟ ମଧ୍ୟ କରିଥିଲେ, ଯାହାଫଳରେ କି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଜଣେ ଅଭିନେତା ତାଙ୍କ ପେସା ବଦଳିକି ବର୍ତ୍ତମାନ ଚିକେନ ବ୍ୟବସାୟ କରୁଛନ୍ତି ଜିତୁ ରାଉତ। ଏବଂ ସେଇ ଯେହେତୁ ତାଙ୍କରି ପାଖରେ ବର୍ତ୍ତମାନ ବନ୍ଧୁକ ଜବତ କରାଯାଇଛି, ଏବଂ ସେ ବନ୍ଧୁକ ଅନ୍ୟ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ଦେଇଥିଲେ ବୋଲି ଯାହାକି ଆଜି ସୂଚନା ଦିଆଯାଇଛି। ଅପରାଧୀ ଦମନ ଅଭିଯାନ ଜାରି ରହିଛି, ଆଗକୁ ଆସୁଛି ପାର୍ବଣ ଋତୁ, ତେଣୁ ତା ପୂର୍ବରୁ କେମିତି ଯେଉଁ ରହିଛନ୍ତି ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇ ପୋଲିସ ପଦକ୍ଷେପ ନେଉଛି। ସେହି କ୍ରମରେ ଆଜି ଜଣେ ଆଲବମ ଅଭିନେତା ଯିଏ ରହିଛନ୍ତି ଜିତୁ ରାଉତ, ତାଙ୍କଠାରୁ ବନ୍ଧୁକ ଡିଲ୍ ବେଳେ ତାଙ୍କୁ ପୋଲିସ ଧରିଛି ଏବଂ ଚାରି ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଥିବା କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।